ମୁଁ ସେଟା ନିଜେ ମାନେ ଯେ ମୁଁ ଗୋଟେ ବଡ ଅଭଦ୍ର ବୋଲି ମୁଁ ଗାଳି ଫାଳି ବି ଏମିତି ଲୋକ ଦିଅନ୍ତି ସୋସିଆଲ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ କଣ୍ଟ୍ରୋଭର୍ସି ସିନେମା ଘମାଘଟ ବିଷୟରେ କିଛି ଆଲୋଚନା କରିବା। ପ୍ରଯୋଜକ କୌଶିକ ଦାସ, ନିର୍ଦ୍ଦେଶକ ଡି ରାଜାଙ୍କ ମିଳିତ ଉଦ୍ୟମରେ ନିର୍ମାଣ କରାଯାଇଛି ସିନେମା ଘମାଘୋଟ। ମାର୍ଚ୍ଚ 13 ତାରିଖରେ ସିନେମା ଘମାଘୋଟ ବଡ ପରଦାରେ ମୁକ୍ତି ଲାଭ କରିଛି। ସିନେମାର ରିଲିଜକୁ ନେଇ ଯେତିକି ବିବାଦ ଉପୁଜି ନାହିଁ, ତାଠାରୁ ଅଧିକ ବିବାଦ ଉପୁଜିଛି ତପି ମିଶ୍ରଙ୍କର ବିବାଦୀୟ ବୟାନକୁ ନେଇ, ଯାହା ପାଇଁ ସିନେମାଟି ବର୍ତ୍ତମାନ ଧରାଶାୟୀ। ନିଆରା କାହାଣୀ ଓ ଧମାକଧାର ଆକ୍ସନକୁ ନେଇ ଘମାଘୋଟର କାହାଣୀଟି ନିର୍ମିତ। ପ୍ରଥମରୁ ସିନେମାଟି ଭଲ ପ୍ରଦର୍ଶନ କରୁଥିଲା। ଯଦିଓ ସିନ୍ର କିଛି ତାଳମେଳ ଠିକ ରହୁନଥିଲା, ତଥାପି ଦର୍ଶକମାନେ ସିନେମାକୁ ବହୁତ ପସନ୍ଦ କରୁଥିଲେ। ଗୋଟିଏ ନିଆରା କାହାଣୀକୁ ନେଇ ସିନେମାଟି ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅଭିଷେକ ପଣ୍ଡା, ତପି ମିଶ୍ର, ଆକାଶ ହୋତା, ଶୈଳେନ୍ଦ୍ର, ରାଜେଶ ତଥା ଅନ୍ୟାନ୍ୟ କଳାକାରମାନେ ଅଭିନୟ କରିଛନ୍ତି ଏହି ଘମାଘୋଟ ସିନେମାରେ। ତତ୍ ସହିତ ପ୍ରକୃତି ମିଶ୍ରଙ୍କର ଆଇଟମ ଡ୍ୟାନ୍ସର ଠୁମକା, ଯାହା ଦର୍ଶକ ମାନଙ୍କୁ ବେଶ ମତୁଆଲା କରିଛି। ପ୍ରଥମ ଥର ପାଇଁ ଏହି ସିନେମା ଘମାଘୋଟରେ 17 ଜଣ ନବାଗତ କଳାକାର ମାନଙ୍କୁ ଦେଖିବାକୁ ମିଳିଛି। ଏହି ସିନେମା ଘମାଘୋଟ ଓଡ଼ିଶାରେ 40 ରୁ 45 ଥିଏଟରରେ ଏହି ସିନେମା ରିଲିଜ ହୋଇଛି। ସିନେମାଟି ପ୍ରଥମେ ଭଲ ବିଜନେସ କରୁଥିଲା। ଯେତେବେଳେ ତପି ମିଶ୍ରଙ୍କର ବିବାଦୀୟ ବୟାନ ସୋସିଆଲ ମିଡିଆରେ ଭାଇରାଲ ହେଲା, ତାପରେ ଦର୍ଶକଙ୍କର ଅସନ୍ତୁଷ୍ଟତା ବଢିବାକୁ ଲାଗିଲା। ଆଗକୁ ମଧ୍ୟ ଏଇଭଳି ଯଦି ଲାଗି ରୁହେ, ଶେଷରେ ଓଡ଼ିଆ ସିନେମା ଘମାଘୋଟ ତାର ଅସ୍ତିତ୍ୱ ହରାଇବ। ଦେଖାଯାଉ ଆଗାମୀ ଦିନରେ କଣ ଘଟୁଛି, ତାହା ତ ଦେଖିବାକୁ ରହିଲା।